ଅଙ୍ଗ ପ୍ରଦର୍ଶନ କରିଦେଲେ ବା ନଗ୍ନତାକୁ ଆକ୍ଷେପ କରିବା, ନଗ୍ନତାକୁ ଆଗରେ ଦେଖେଇ କୌଣସି ବ୍ୟକ୍ତି ବା କୌଣସି ନାରୀ ବା କୌଣସି ହିରୋଇନ୍ ନିଜକୁ ପରିବ୍ୟାପ୍ତ କରିପାରେ ନାହିଁ। ବ୍ୟାସକବି ଫକୀରମୋହନଙ୍କୁ ଆଜି ମନେ ପଡ଼ୁଛନ୍ତି ଅତି ଅତି ମାତ୍ରାରେ। ବ୍ୟାସକବି ଫକୀରମୋହନଙ୍କର ପେଟେଣ୍ଟ ମେଡ଼ିସିନ୍ ପଢ଼ିଥିଲୁ। ଗୋଟେ ପଥଭ୍ରଷ୍ଟ ସ୍ୱାମୀକୁ କିଭଳି ଭାବରେ ତା ସ୍ତ୍ରୀ ନିଜ ରାସ୍ତାକୁ ଆଣୁଛି, ତାହାର ଏକ ଜ୍ୱଳନ୍ତ ଦିଗ୍ଦର୍ଶନ। ଆଧୁନିକତାର ମାନେ ନୁହେଁ ଯେ ନଗ୍ନତା, ଆଧୁନିକତାର ମାନେ ନୁହେଁ ଯେ ଉଗ୍ରତା, ଆଧୁନିକତାର ମାନେ ନୁହେଁ ଯେ ବିଚ୍ ବଜାର ରାସ୍ତା ଉପରେ ନିଜ ସଂସ୍କୃତି, ନିଜ ପରମ୍ପରାକୁ ପଦଦଳିତ କରିବା। ବାସ୍ତବିକତା ମୁଁ ତୃପ୍ତି ମହାନ୍ତି ବା ତୃପ୍ତି ଶତପଥୀଙ୍କୁ ମୁଁ ଆଜି ନାରୀ ଜାତିର ବହୁତ ଉଚ୍ଚ ସ୍ତରର ସମ୍ମାନ ପ୍ରଦାନ କରିବା ପାଇଁ ମୁଁ ଆଶା କରୁଛି। କାହିଁକି ନା ଗୋଟେ ପଥଭ୍ରଷ୍ଟ ଚରିତ୍ରହୀନ ସ୍ୱାମୀକୁ ସେ ବାଟକୁ ଆଣିବା ପାଇଁ ଯାହା ଚେଷ୍ଟା କରିଛନ୍ତି, ସେ ହେଉଛନ୍ତି ନାରୀ ଜାତିର ପ୍ରକୃତରେ ଆଦର୍ଶ। ସାମ୍ପ୍ରତିକ ପରିସ୍ଥିତିରେ ଜଣେ ବିବାହିତ ଏବଂ ତାର ଗୋଟେ ଛୋଟ ଛୁଆ ଅଛି, ବାପା ମା ହେଉଛନ୍ତି ଲବ୍ଧ ପ୍ରତିଷ୍ଠିତ ସର୍ବଭାରତୀୟ, ଖାଲି ଓଡ଼ିଶାର ନୁହେଁ, ଭାରତୀୟ ସର୍ବଭାରତୀୟ ସ୍ତରରେ ଜଣେ ନାମୀ ଦାମୀ କଳାକାର, ଗୋଟେ ପରିବାରକୁ ଭାଙ୍ଗି ତା ସ୍ୱାମୀକୁ ନିଜକୁ କରାୟତ କରିବାର ଆବଶ୍ୟକତା କିଛି ନଥିଲା। ସେ ପ୍ରକୃତି ନୁହନ୍ତି, ସେ ଅପ୍ରକୃତି। ସେ ପ୍ରକୃତି ନୁହନ୍ତି, ଅପ୍ରାକୃତିକ। ସେ ହେଉଛନ୍ତି ଗୋଟେ ଓଡ଼ିଆ ଜାତିର, ଓଡ଼ିଆ ଜାତି ପାଇଁ ବା ନାରୀ ଜାତି ପାଇଁ ଗୋଟେ କଳଙ୍କ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ବାସ୍ତବିକତା ତୃପ୍ତି ମହାନ୍ତି ବା ତୃପ୍ତି ଶତପଥୀ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ତା ପ୍ରତ୍ୟେକ ନାରୀ ତାକୁ ଶିଖିବାର ଅଛି। ପଥଭ୍ରଷ୍ଟ, ଚରିତ୍ରଭ୍ରଷ୍ଟ, ନିଶାଗ୍ରସ୍ତ ସ୍ୱାମୀକୁ ଆଣିବା ପାଇଁ ତୃପ୍ତି ଶତପଥୀ ବା ତୃପ୍ତି ମହାନ୍ତିଙ୍କ ଆଦର୍ଶରେ ଅନୁପ୍ରାଣିତ ହୁଏ। ଆଜ୍ଞା, ଜଣେ ଯେତେବେଳେ ବାରମ୍ବାର ବାରମ୍ବାର ତା ଘରକୁ ତା ଶାଶୁ ଶ୍ୱଶୁର ଯାଇଛନ୍ତି, ବାରମ୍ବାର ତା ମାଉସୀ ଯାଇଛନ୍ତି, ବାରମ୍ବାର ତାକୁ ଅନୁରୋଧ କରୁଛନ୍ତି, ଆରେ ବାବା, ମୁଁ ବିବାହିତ, ମୋ ଛୁଆଟେ ଅଛି, ଗୋଟେ ଛୁଆକୁ ବାପା ଦରକାର ପଡ଼ୁଛି, ଗୋଟେ ସ୍ତ୍ରୀକୁ ସ୍ୱାମୀ ଦରକାର ପଡ଼ୁଛି, ଗୋଟେ ମାଆକୁ ପୁଅ ଦରକାର ପଡ଼ୁଛି, ଗୋଟେ ବାପାକୁ ସାହାରା ଦରକାର ପଡ଼ୁଛି, ତା ପୁଅ ତା ପରିବାର ଠାରୁ ଯେତେବେଳେ ତା ସ୍ୱାମୀଟାକୁ ଛଡ଼େଇ ନେଇଯାଉଛି, ବାରମ୍ବାର ଅନୁରୋଧ କଲା ପରେ ଯେତେବେଳେ ସେ କ'ଣ କରୁଛି ନା ପଥକୁ ଆସିପାରୁନି, ତା ସ୍ୱାମୀଟାକୁ ଜୋର ଜବରଦସ୍ତ ବ୍ଲାକମେଲିଂ କରିକି ନେଇଯାଉଛି, ସେତେବେଳେ ଗୋଟେ ଝିଅଟେ କ'ଣ କରିବ? ମୁଁ ତ ଭାବୁଛି ଅନ୍ୟ କିଏ ଝିଅ ହେଇଥିଲେ ସେ କ'ଣ କିଛି ଆଉ କିଛି କରିପାରିଥାନ୍ତା। ଏହା ହେଉଛି ଏକ ପେଟେଣ୍ଟ ମେଡ଼ିସିନ୍ ବା ଏହା ହେଉଛି ପ୍ରକୃତ ଔଷଧ ଥିଲା ତୃପ୍ତି ମିଶ୍ରଙ୍କ ପାଇଁ। ସେଇ ସବୁ ଜିନିଷ ଭୁଲ। ପ୍ରକୃତି ମିଶ୍ରଙ୍କର ପ୍ରକୃତି ଦେଖିବାକୁ ଗଲେ ପ୍ରକୃତିଟି ଭାରି ହୀନ ପ୍ରକୃତି ବା ନିମ୍ନ ପ୍ରକୃତି। ପ୍ରକୃତି ମିଶ୍ର ସେମିତି ଆନ୍ତର୍ଜାତୀୟ ସ୍ତରର କଳାକାର ନୁହନ୍ତି ବା ହିରୋଇନ୍ ନୁହନ୍ତି ବା ନାମୀ ଦାମୀ ହିରୋଇନ୍ ନୁହନ୍ତି। ଅଙ୍ଗ ପ୍ରଦର୍ଶନ କରିଦେଲେ ବା ନଗ୍ନତାକୁ ଆକ୍ଷେପ କରିବା, ନଗ୍ନତାକୁ ଆଗରେ ଦେଖେଇ କୌଣସି ବ୍ୟକ୍ତି ବା କୌଣସି ନାରୀ ବା କୌଣସି ହିରୋଇନ୍ ନିଜକୁ ପରିବ୍ୟାପ୍ତ କରିପାରେ ନାହିଁ। ତେଣୁ ପ୍ରକୃତି ମିଶ୍ର କେବେ ବା କସ୍ମିନ୍ କାଳେ ବା ଭବିଷ୍ୟତରେ ନିଜକୁ ଏକ